କଣ ଯୋଉ ଗୋଟେ ରାତିରେ 100 ଥର ପରିସ୍ରା କରୁ। ହଁ ମୁଁ ତ ତୋ ବାଟ ଦେଇକି ଯିବାଟା ମୋର ଭୁଲ ହେଲା। ମୁଁ ତ କୁହାଯାଇନଥିଲି ଏଇ ଦେଖିବି ସକାଳେ ମୁଁ ଗାଧେଇ ଗଲି। ହ୍ୟାଲୋ ହ୍ୟାଲୋ। ତୁ ଖର୍ଚ୍ଚ କଣ ଟଙ୍କାରେ ଖର୍ଚ୍ଚ ମିଳୁଛି ମତେ? ଭଲ ମନ୍ଦ କଣ କଣ ଗୋଟେ ଖାଇବା ପାଇଁ ଅଛି ତମର? କୋଉ ଭାବରେ ମୁଁ ତମ ଘରେ ରହିଯିବି ତମର କଣ କରିବ? ଖାଲି ଏଠି ତୁ କହିପାରିବୁ ହଁ ଟିକେ ଆଉ ଖାଇଦେ ଖାଇଦେ ଟିକେ ଖାଲି ତୁ କହିବା ଦରକାର ଟିକେ ଆଉ ଖାଇଦବୁ ଖାଲି ମୁଁ ଗୋଟେ ତାପରେ କହିବି ଏଇ ଲୁଗା କଥା ମୁଁ କହିବି। କିଏ ତୁ ଯଦି ନାହିଁ କରିବୁ ମୁଁ ବୁଝାଉଛି ଯେ ମୁଁ ଗୋଟେ ବୁଝଉଛି ତୁ ବୁଝୁନୁ ଅଲଗା ଲୋକ ବୁଝେଇଦେଲା